ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି। ଆପଣମାନେ ଦେଖିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଗୋଟେ ଫୁଲ୍ ପ୍ୟାଣ୍ଟରେ କେମିତି ଇଲାଷ୍ଟିକ୍ ତଳ ଭାଗରେ ଲାଗିଥିଲା ଆଉ ମୁଁ ତାକୁ ପୁରା ସିମ୍ପଲ୍, ମାନେ ପୁରା ପ୍ଲେନ୍ ତିଆରି କରିବା ପାଇଁ ଚାହୁଁଛି। କାରଣ ଏଇସବୁ ଜଣ ଜଣଙ୍କୁ ଭଲ ଲାଗେ ନାହିଁ, ଇଲାଷ୍ଟିକ୍ ଥିଲେ ପାଦ ଭିଡ଼ି ହେଲା ପରି ଲାଗେ। ସେଥିପାଇଁ ମୁଁ ତାକୁ ଇଲାଷ୍ଟିକ୍ ବାହାର କରିଦେଇକି ତାକୁ ଗୋଟେ ଫୋଲ୍ଡ କରିକି ସିଲେଇ କରିଦେବି। ଆପଣମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ମୋର ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତନବୀର ଅଧିକାରୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ସେଇ ଫୁଲ୍ ପ୍ୟାଣ୍ଟର ତଳ ଭାଗରେ ତାର ଇଲାଷ୍ଟିକ୍ ବାହାର କରିକି ମୁଁ ତାର ଗୋଟେ ଫୋଲ୍ଡ କରିକି ତାକୁ ମୁଁ ସିଲେଇ କରିଦେଉଛି। ଆପଣମାନେ ଭାବୁଥିବେ ଗୋଟେ ଫୋଲ୍ଡ କାହିଁକି କରୁଛି? କାରଣ ସେ ପ୍ୟାଣ୍ଟ ଟିକେ ଛୋଟ ଥିଲା, ପିଲାକୁ ଟିକେ ଛୋଟ ହେଉଥିଲା। ମୁଁ ତାକୁ ସେଥିପାଇଁ ଗୋଟେ ଫୋଲ୍ଡ କରିଦେଲି। ଦୁଇ ଫୋଲ୍ଡ କରିଥିଲେ ଆଉ ଟିକେ ବେଶୀ ଛୋଟ ହେଇଯାଇଥାନ୍ତା। ମୁଁ ତାକୁ ଗୋଟେ ଫୋଲ୍ଡ କଲି, ଯେହେତୁ ପିଲାକୁ ପ୍ୟାଣ୍ଟ ଠିକ୍ ହେବ। ଗୋଟେ ଫୋଲ୍ଡ କଲା ପରେ ବି ପ୍ୟାଣ୍ଟ ବହୁତ ସୁନ୍ଦର ବି ଦେଖାଯିବ। ଆପଣମାନେ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଦେଖନ୍ତୁ, ପ୍ୟାଣ୍ଟର ଗୋଟେ ଗୋଡ଼ ମୁଁ ପୁରା ସିଲେଇ କରିସାରିଛି। ଏ ଦେଖନ୍ତୁ, ଆକୁ ଯଦି ଆମେ ଆଇରନ୍ କରିଦେଲା ପରେ ଯେଉଁ ଇଲାଷ୍ଟିକ୍ର ଦାଗ ରହିଯାଇଛି, ସିଏ ଆଉ ରହିବନି ଆଉ ପୁରା ବହୁତ ଭଲ ଦେଖାଯିବ। ମୁଁ ତା'ର ତାପରେ ମୁଁ ତା'ର ସେକେଣ୍ଡ ଗୋଡ଼ଟାକୁ ସିଲେଇ ହିଁ କରିଦେବି। ଆଗ ଗୋଡ଼ଟି ଯେମିତି କରିଥିଲି, ଠିକ୍ ସେହିପରି ଭାବରେ କରିଦେବି। ଦେଖନ୍ତୁ, ସରିଗଲା। ପ୍ୟାଣ୍ଟର ଦୁଇ ଗୋଡ଼ ଯାକ ମୁଁ ସିଲେଇ କରିସାରିଛି। ତାକୁ ଏବେ ଆମେ ଆଇରନ୍ କରିଦେଇକି ଦେଖେଇଦେବି କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଇରନ୍ କରିକି ନେଇ ଆସିଛି ଆଉ ସାମାନ୍ୟ ଟିକେ ଦାଗ ରହିଯାଇଛି, ଯେଉଁଟାକି ଆମେ ପ୍ୟାଣ୍ଟ ୟୁଜ୍ କଲା ପରେ ସେସବୁ ଲିଭିଯିବ। ରହୁଛି, ବାଏ।